ଆଜି ଆପଣଙ୍କୁ ଆମେ ଦେଖେଇବୁ ସମ୍ବଲପୁରୀ ପାଟ ଶାଢ଼ୀ। ଦେଖନ୍ତୁ ଏଇଟା ହେଉଛି ସମ୍ବଲପୁରୀ ହାତ ବୁଣା ପାଟ ଶାଢ଼ୀ। ଦେଖନ୍ତୁ ଆଉ ପ୍ରଥମେ ଆମେ ଦେଖୁଛୁ ସମ୍ବଲପୁରୀ ବାନ୍ଧ ଡିଜାଇନ ପାଟ ଶାଢ଼ୀ। ଦେଖନ୍ତୁ ଏଇଟା ହେଉଛି ସମ୍ବଲପୁରୀ ବାନ୍ଧ ଡିଜାଇନ ପାଟ ଶାଢ଼ୀ। ପୁରା ବଡ଼ିରେ ବାନ୍ଧର ଡିଜାଇନ କରାହେଇଛି, ଆଉ ଆଞ୍ଚଲରେ ବି ବାନ୍ଧର ଡିଜାଇନ କରାହେଇଛି। ଦେଖନ୍ତୁ ଏଇଟା ହେଉଛି ବାନ୍ଧ ଡିଜାଇନ, ତାର ଦୁଇ ସାଇଡ଼ରେ ଟେରାକୋଟା ଡିଜାଇନ କରାହେଇଛି। ଦେଖନ୍ତୁ ମଝିରେ ବିନ୍ଦୁର ଡିଜାଇନ କରାହେଇଛି। ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଦେଖନ୍ତୁ ଏଇଟା ହେଉଛି ସମ୍ବଲପୁରୀ ବାନ୍ଧ ଡିଜାଇନ ପାଟ ଶାଢ଼ୀ। ଦେଖନ୍ତୁ ଦେଖନ୍ତୁ ଏଇଟା ହେଉଛି ସମ୍ବଲପୁରୀ ବମକେଇ ଡିଜାଇନ ପାଟ ଶାଢ଼ୀ। ସମ୍ବଲପୁରୀ ବମକେଇ ଡିଜାଇନ ପାଟ ଶାଢ଼ୀ, ଆର ଏଇଟା ହେଉଛି ତାର ଆଞ୍ଚଲଟା, ଏଇଟା ହେଉଛି ତାର ଆଞ୍ଚଲ, ଆଉ ପୁରା ଆଞ୍ଚଲରେ ବମକେଇର କାମ କରାହେଇଛି। ଦେଖନ୍ତୁ ବମକେଇ ଡିଜାଇନ ଆଞ୍ଚଲ ଏଇଟା, ଆରେ ଏଇଟା ହେଉଛି ପୁରା ବଡ଼ି, ଆଉ ବଡ଼ିରେ ବି ପୁରା ବମକେଇର କାମ କରାହେଇଛି। ଦେଖନ୍ତୁ ଏଇଟା ହେଉଛି ତାର ବ୍ଲାଉଜ ପିସ୍ଟା, ଆଉ ଗୋଟେ ଦେଖୁଛି ଦେଖନ୍ତୁ ସମ୍ବଲପୁରୀ ଡବଲ କାଜ ପଶାପାଲି ଟେମ୍ପଲ ଡିଜାଇନ। ଦେଖନ୍ତୁ ଆରେ ଏଇଟା ହେଉଛି ତାର ଆଞ୍ଚଲଟା, ଆଉ ପୁରା ଆଞ୍ଚଲରେ ବାନ୍ଧର କାମ କରାହେଇଛି। ଦେଖନ୍ତୁ ବାନ୍ଧ ଡିଜାଇନ ଆଞ୍ଚଲ, ଏଇଟା ହେଉଛି ତାର ବଡ଼ିଟା, ବଡ଼ିର ଦୁଇ ବର୍ଡ଼ରରେ ଡବଲ କଟ୍ ପଶାପାଲି ଟେମ୍ପଲ ଡିଜାଇନ କରାହେଇଛି। ଦେଖନ୍ତୁ ଏଇଟା ହେଉଛି ତାର ବ୍ଲାଉଜ ପିସ୍ଟା, ଆଉ ଗୋଟେ ଶାଢ଼ୀ ଦେଖାଉଛି ଦେଖନ୍ତୁ ସମ୍ବଲପୁରୀ ବାନ୍ଧ ଡିଜାଇନ, ଏଇଟା ହେଉଛି ସମ୍ବଲପୁରୀ ବାନ୍ଧ ଡିଜାଇନ ପାଟ, ଆରେ ଆର ପୁରା ଆଞ୍ଚଲରେ ପୁରା ବାନ୍ଧର କାମ କରାହେଇଛି। ଦେଖନ୍ତୁ ପୁରା ବାନ୍ଧ ଡିଜାଇନ ଆଞ୍ଚଲଟା, ବହୁତ ସୁନ୍ଦର ଡିଜାଇନ ହେଇଛି। ଦେଖନ୍ତୁ ଆଉ ବଡ଼ିରେ ବି ପୁରା ବାନ୍ଧରେ ଡିଜାଇନ କରାହେଇଛି। ଦେଖନ୍ତୁ ସମ୍ବଲପୁରୀ ବାନ୍ଧ ଡିଜାଇନ ଏଇଟା, ପୁରା ବଡ଼ିରେ ସମ୍ବଲପୁରୀ ବାନ୍ଧରେ ଟେରାକୋଟା ଡିଜାଇନ କରାହେଇଛି। ଦେଖନ୍ତୁ ଟେରାକୋଟା ଡିଜାଇନ କହନ୍ତି ଏହାକୁ, ପୁରା ବଡ଼ିରେ ବାନ୍ଧର କାମ, ଆରେ ଏଇଟା ହେଉଛି ତାର ବ୍ଲାଉଜ ପିସ୍ଟା, ବ୍ଲାଉଜ ପିସ୍ଟା ପୁରା ଗ୍ରୀନ କଲର୍ରେ ଅଛି, ଆଉ ବର୍ଡ଼ରରେ ଡିଜାଇନ ଅଛି, ଆରେ ଏଇଟା ଦେଖନ୍ତୁ ଆଉ ଗୋଟେ ସମ୍ବଲପୁରୀ ସିଙ୍ଗଲିକା ପଶାପାଲି ଶାଢ଼ୀ ଡିଜାଇନ। ଦେଖନ୍ତୁ ସମ୍ବଲପୁରୀ ସିଙ୍ଗଲିକା ପଶାପାଲି ଶାଢ଼ୀ ଡିଜାଇନ, ଆର ୟାର ବଡ଼ିରେ ପୁରା ଏଇ ଆଞ୍ଚଲରେ ବାନ୍ଧର କାମ କରାହେଇଛି। ଦେଖନ୍ତୁ ବାନ୍ଧ ଡିଜାଇନ ଆଞ୍ଚଲଟା, ଏଇଟା ହେଉଛି ପୁରା ବଡ଼ି, ଆଉ ପୁରା ବଡ଼ିରେ ପଶାପାଲିର କାମ କରାହେଇଛି। ଦେଖନ୍ତୁ ସମ୍ବଲପୁରୀ ପଶାପାଲି ଡିଜାଇନ ପାଟ ଶାଢ଼ୀ, ଏଇଟା ହେଉଛି ତାର ବ୍ଲାଉଜ ପିସ୍ଟା। ଏମିତି ନୂଆ ନୂଆ ଡିଜାଇନର ଶାଢ଼ୀ ଦେଖିବା ପାଇଁ ଆମ ଚ୍ୟାନେଲକୁ
सब्सक्राइब करंतु आ पाखरे तिबा बेल आइकन को बजाई दंतु एटा आ गुटे डिजाइन देखंतु संबलपुरी बम के डिजाइन पाट साड़ी एटा होची तार आंचलटा आंचल के भी पूरा बम के डिजाइन कराई छी आ पूरा बॉडी टा को भी पूरा बम के डिजाइन कराई छी देखंतु आपन मन को जति कोई साड़ी पसंद आछी स्क्रीनशॉट नै की हमो व्हाट्सएप नंबर रे पठंतु हमो व्हाट्सएप नंबर स्क्रीन रे शो कर छी देखंतु आपन माने जोटी तले भी आपन को घर को हमो साड़ी पहुंचे देबो हमें एटा होची तार ब्लाउज पीस आज की पुनी सेती की काले गोटे पुनी नुवा भी नै के आसीबा नमस्कार रहिलो।